ହ୍ୟାଲୋ ସାଙ୍ଗମାନେ, ଆଜି ଟିକେ ତଡ଼କା ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ତଡ଼କାକୁ ଆଗରୁ ଭିଜେଇକି ରଖିଦେଇଥିଲି। ପ୍ରେସର କୁକରରେ ତଡ଼କା ନେଇଗଲି, ଟିକେ ପାଣି ନେଇଗଲି, ତା ଦେହରେ ଟମାଟୋ ଦେଇକି, ଲୁଣ ହଳଦୀ ଦେଇକି ତାକୁ ବସେଇଦେଲି ବନ୍ଦ କରିକି। ସେ କିଛି ସମୟ ପରେ ସିଟି ଦେଇ ସାରିକି ହେଇସାରିଲା ପରେ, ଥଣ୍ଡା ହେଇଗଲେ ମୁଁ ତାପରେ ଖୋଲିଲି ପ୍ରେସର କୁକରକୁ। ଉପରେ ଦେଇଥିବା ଟମାଟୋଟାକୁ ଗରମ ଗରମ କାଢ଼ିକି ରଖିଦେଲି। ତା ଉପରୁ ପରସ୍ତ ଚୋପାଟା ଛଡ଼େଇ ଦେଇକି ତାକୁ ଭଲ ଭାବେ ଚକୁଡ଼ି ଦେଲି। ଏପଟେ ମୁଁ କଡ଼େଇ ବସେଇଲି। କଡ଼େଇରେ ଟିକେ ତେଲ ଦେଇଦେଲି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଚୁନ ଚୁନ କରି କାଟି ଦେଇଥିଲି, ତାକୁ କାଟି ରଖିଦେଇଥିଲି। ସେଗୁଡ଼ା ବି କଡ଼େଇରେ ପକେଇଦେଲି। ପକେଇ ସାରିଲା ପରେ ତା ଉପରେ ଯୋଉ ଆମେ ଟମାଟୋର ସିଝାଟା ରଖିଥିଲେ, ତାକୁ ପକେଇଦେବା। ତାକୁ ପକେଇ ପୁରା ଘଣ୍ଟା ଘଣ୍ଟି କରିବା, ଯେମିତି ସେ ସବୁଗୁଡ଼ା ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ ଆମେ ଟିକେ ଟିକେ କରିକି ସେଥିରେ ସେଥିରେ ତଡ଼କାକୁ ଦେଇଦେବା। ଟିକେ ଗରମ ମସଲା ଆଉ ଟିକେ ଚିକେନ ମସଲା ପକେଇ ତାକୁ ଘଣ୍ଟା ଘଣ୍ଟି କରିଦେବା। ରେଡି ହେଇଗଲା ଆମର ତଡ଼କା।